ଆଜ୍ଞା ଆପଣ ମାନଙ୍କୁ ଯଦି ବିଶ୍ୱାସ ଲାଗୁଛେ ଯେ ଭଗବାନ ଅଛନ୍ ବେଲେ ଭିଡିଓ କେ ଲାଇକ୍ କରିଦଉନ୍। ଏକ ଟଙ୍କା ବି ଖର୍ଚ୍ଚା ନାଇଁ ହୁଏ ଗୋଟେ ଭିଡିଓ ଲାଇକ୍ କଲେ। ହଁ ଲାଇକ୍ କଲେ ଆମର ବହୁତ କିଛି ବଢ଼ବା ଯେ ଆମେ ଆଗାମୀ ଦିନରେ ଭଲ ଭଲ ଭିଡିଓ କେନ୍ତା କରି ଆପଣଙ୍କର ପାଖକେ ଆଣି ପାରମୁ। ମତେ ବିହା କରି ଦେଗ ବାପା ତୁଇ। ଆଇ ବାର ଶୁକ୍ରବାର ଦିନ ତୋର ବିହା ବୋ ପିଲା। ଭଲ ମାଇଝି ଠିକ ନା କରିଛୁ ବେଲେ ଦେଖବୁ, ନା ହେଲା ମାଇଝି କା ଫୁଲ ମାଲେ ବମ୍ ଦେଖରି ଉଡେଇ ଦେମି। ଭଲ ମାଇଝି ଟେ ବେଟା, ଯଦି ଭଲ ନାଇଁ ହେଇଥିବା କେନ୍ତା ହବା ଯେ। ଭଲ ନାଇଁ ହେଇଥିଲେ ଫେର ଗୁଟେ ଆନମା, ଚିନ୍ତା ନାଇଁ କର ବେଟା। ଯଦି ଭଲ ନାଇଁ ହେଲା ଡାଇରେକ୍ଟ ନିକଳେଇ ଦମା ଗୋ। ଜବରଦସ୍ତି ବିହା କରୁଛନ୍, ବିହା ସହିଲେ ମୁଇଁ ପଳେଇ ଆଇମି। ଘରକ କରି ରେଡି ହେଇ ଯା ମା, ପିଲା ଘର ଲୋକେ ଆଇବେ। ଓଏ ବାପ ନାଇଁ ସେ ତୁଇ ହଉଛୁ ଶୈତାନ, ମୁଇଁ ଭଲ ପାଉଛେ ଜବରଦସ୍ତ କରବୁ। ତୋର ଗୁଡ ହାତ ବାନ୍ଧି କରି ତତେ ବିହା କରି ଦେମି। ପାଲ ବୋ ଡାକୁ ଜନ ତତେ। ଏ ଦଦା ବିହା ହେଇ ନା ଯା, ହେ ତୁ କେଲାର ନା ନ ଗୁଟେ ପିଲା ସାଙ୍ଗେ ରଥ ଯାତ୍ରା ଦେଖି ଗଲା ନ। ଜୀବନ ରେ କେତେ ମାଝି ଟୁକେଲ ମତେ ରିଜେକ୍ଟ କରିଛନ୍, ଇଟା ଗୁଟେ ମୋର ସଂସାର ଜୁଡି ହବା ବାବୁଛେ। ତୁ ଭାଙ୍ଗି ଆଇଛୁ ରେ, ତୁ ବୁଝି ବୁଝା ନାଇଁ ଖା, ଭାଙ୍ଗି ଯା। ଖରା ଦିନ ରାମର ତୁନ ରେ ବଉଲ, ଖରା ଦିନ ରାମର ତୁନ, ଟୁଲ ଭଜା ଟିକେ ହେଇଛେ ବେଲେ ଘିନି ନେସି ଶଙ୍କର ମନ ରେ ବଉଲ, ଘିନି ନେସି ଶଙ୍କର ମନ। କେଡେ ସୁନ୍ଦର ତାର ଭଜା, ବାସି ଭାତ ଲାଗସି ମଜା, ଖାଇବ ବେଲେ ଆ ଏ ପିଲେ ମହୁଲ ଗଛ କେ ଚଢି ଯିବ, ଉପରୁ ଦେଖ ତ ଟିକେ ହଲାଇ ଦବ, ତଲେ ପଡବା ଟୁଲ ଆନବ ଟିକେ ଛାଚି ଦବ, ତାରପରେ ବାବୁ ରେ ଭଲ ହିସାବେ କାଟି ଦବ, ତାରପରେ ଭାଜବ, ସାଗେ ଦବ, ତରକାରୀ କରବ, ପୁରା ଓଏନ ଲାଗସି ରେ। ତୁଲି ତୁଲା କିରି ଆନବାର ଲୋକ କେ କାଣା ଗୋ, ଛାଚି ଖୁଚା କିରି ଭାଜବାର ଲୋକ କେ ସେନେ ଭିଡ, ବଡା ଭିଡ କାମ ଗୋ। ଟୁଲ ଭଜା ଖାଇମି ସେନେ ବଲବ, ଛାଚି ଛାଚି ମରବ। ଇହି ବାପା ଚୁଛା ହାତେ କାଇ ଯାଉଛ, ଦେଖ ତ ଟୁଲ ଆନବାର ଲାଗି ବଢେଟେ ବେଗ ଧରି କିରି ଜନ। ଏ ବାବୁ ଚାଲ ତୁଇ ଝୁନି ଝୁନା ଲାଗବୁ, ନା ହେଲେ ମୁଇଁ କେନ୍ତା କରି ତୁଲମି କହ ତ, ମୁଇଁ ବୁଢା ମନୁଷ, ଉପରୁ ପଡି ହିଟି ପଡଲେ କେନ୍ତା ହବା। 12 ଟଙ୍କା ଇନ୍ସୁରାନ୍ସ କରିଛୁ, ମୁଇଁ 2,00,000 ଟଙ୍କା ପାଇମି ଗୋ। ମୋର ନୁ ତତେ ଇନ୍ସୁରାନ୍ସ ବଡ ହେଇଗଲା ରେ ମୋର ବେଟା। ଟୁଲ ଗଛ ପଡିକିରି ମୋର ଅବସ୍ଥା କେନ୍ତା ହେଇଛେ ଦେଖ, ପଛ ଆଡେ ପୁରା ଲାଲ, ତମେ ତ ଚାନ୍ନା ପଇସା କମେଇ କିରି ନାଇଁ ଦବାର ଯୋ ଟୁଲ ଆଣବ। ଆମର ଗୋଲିଆ ଲୋକ ମାନକୁ ପଇସାର ଦରକାର ନାଇଁ ନରେ ବାବୁ, ଆମେ ଦେଖ ତ ଟୁଲ ଶାଗ ମାମରି ଖାଇମା। ଶିକାର ମାଛ ନାଇଁ ଖାଉ, ଏନ୍ତା ଅଦିନିଆ ରେ ଶିକାର ମାଛ ଖାଇବାର ଲାଗି ଆମର ନ ପଇସା ନାଇଁ ନ, ଆମେ ବର୍ଷା ଦିନେ ଖାଲି ମାଛ ମାରି ମୁରା କିରି ଖାଇମା, ଅଲଗା ଦିନେ ଆମେ ନାଇଁ ଖାଉ, ଖରା ଦିନେ ଟୁଲ ଭଜା ଖାଇମା। ଇତାର ନୁ ବଡ଼ ତୁନ ତ ଦୁନିଆ ଥି ନାଇଁ ନ, ଏତେ ମିଠା ଲାଗସି ବାବୁ, ଦେ ବଢେଟେ ବେଗ ଦେ ମୁଇଁ ଟୁଲ ନେଇ ଯିମି। ତୁଇ ଭଲ କାମ ନାଇଁ କଲୁ ବୋ, ଦେଖ ତ ଦଦା ମୋର ବୁଆ କେ ତୁଇ ଟୁଲ ନେଇ ପଠାଲୁ। ଏ ବାହ ବୁଢା ଏତେ ବେଲ ତ ନାଇଁ ଆବାର ଯେ ଟୁଲ ନେଇ ଯାଇଛେ, କା ହେଲା ଯେ କେ ଜାନେ। ଏ କୁନା କୁନି ନା କର, ବୁଢାର 12 ଟଙ୍କା ଇନ୍ସୁରାନ୍ସ ଅଛେ, କାନ୍ଦଲେ କାଁ ହବା, ଦେଖ ତ କୁନା କୁନି କଲୁ ବେଲେ ତତେ ଭାଗ ନେଇ ଦଉ ନା ରେ ମୋର ମାଝି। ବୁଢା ଟା କେ ଟୁଲ ଗଛ କେ ପଠେଇ ଦେଇଛ, ତୁମ ପଡ ଗେନ୍ଧା ତୁମ ପଡବି, ମାଝି ଇନ୍ସୁରାନ୍ସ ପାମି କି ତୁମ ପଡମି।